ଭାଇ ଦିନେ କଣ ହେଇଛି, ଜଣେ ମନ୍ତ୍ରୀ ଭୋଟ ମାଗିବା ପାଇଁ ଗଲେ ଜଣେ ବୁଢା ଲୋକ ପାଖକୁ। ଆଉ ବୁଢା ଲୋକଟା ଏମିତି ବସିଥିଲା ଖଟ ଉପରେ। ମନ୍ତ୍ରୀ ଆସି କହିଲେ, ଭାଇ ଆଉ ଏଥର ମୁଁ ଇଲେକ୍ସନରେ ଠିଆ ହେଇଛି, ଆଉ ଭୋଟ ମୋ ନାଁରେ ଦେବୁ। ଆଉ 1,000 ଟଙ୍କା ବଢେଇଲେ, ବୁଢା ଆଡକୁ ବଢେଇଲା। ଯେତେବେଳେ ବୁଢା ଦେଖିଲା 1,000 ଟଙ୍କା ବଢେଇଛି, ବୁଢା ଡାଇରେକ୍ଟଲି କହିଦେଲା କି, ଆଜ୍ଞା ମତେ 1,000 ଟଙ୍କା ତ ଦରକାର ନାହିଁ, ଭୋଟ ତ ଆପଣଙ୍କୁ ଦରକାର, ଆପଣଙ୍କୁ ଭୋଟ ଦେଇଦେବି। ଆପଣ 1,000 ବଦଳରେ ଆପଣ ମତେ ଗୋଟେ ଗଧଟେ ଆଣିକି ଦେଇଦେବେ। ମନ୍ତ୍ରୀ ବହୁତ ଖୁସି, ମାନେ ହସିଲେ ଟିକେ ଆଉ। ତାଙ୍କୁ ଯେତେବେଳେ ଭୋଟ ଦରକାର, ବାଧ୍ୟ ସେ ଆଣିକି ଦେବେ। ପୁଣି ବୟସ୍କ ଲୋକ ତ ଡେଫିନେଟଲି ତାଙ୍କୁ ଦେଖିକି ଆଉ 4-5 ଜଣ ଆସିବେ ନା, ଭୋଟ ତ ତାଙ୍କୁ ମିଳିବ। ସେ ଆଶା ନେଇକି ମନ୍ତ୍ରୀଜୀ ବାହାରି ପଡ଼ିଲେ ଗଧ ଖୋଜିବାକୁ। ମନ୍ତ୍ରୀଜୀ ଏମିତି ଖୋଜୁ ଖୋଜୁ ବହୁତ ଖୋଜିଲେ, ତାଙ୍କୁ 20,000 ତଳୁ ଗଧଟେ ମିଳିଲା ନାହିଁ। ଆଜିକାଲି ତ ଆପଣ ସବୁ ଜାଣିଛନ୍ତି, ଛେଳି ମେଣ୍ଢା ଯାହା ମଧ୍ୟ ଦେଖିଲେ ଆପଣ ସେ 11-12 ହଜାର 15,000 ଉପରେ ଅଛି, ତ ଗଧ କୁଆଡୁ ମିଳିବ ଏତେ ବଡ ପଶୁଟା। ସେ 20,000 ଉପରକୁ ସବୁ କିଛି ରେଟ୍ ଥିଲା। ମନ୍ତ୍ରୀଜୀ ଶେଷରେ ବୁଢା ପାଖକୁ ଆସିଲେ, ଆଉ ସେ ବୁଢାକୁ କହିଲେ କି, ଆଉ ବାବା, ଆଉ ମୁଁ ପୁରା ଏତେ ଖୋଜିଲି, ଆଉ 20,000 ତଳକୁ ଗୋଟେ ବି ଗଧଟେ ପାଇଲିନି, ଆଉ କଣ କରିବା ବୋଲି। ବୁଢା କହିଲା ଆଉ କି, ଆଜ୍ଞା ଆଉ ଆପଣଙ୍କୁ କଣ କହିବି, ଏତିକି ତ ଆପଣ ଜାଣି ସାରିଲେ, ଟିକେ ତ ଲାଜ କରନ୍ତୁ। ସେ ଲଜ୍ଜା ଯଦି ଆପଣ ଘରେ ଛାଡିକି ଯାଇଛନ୍ତି, ମୁଁ ଆଉ କିଛି କହିପାରିବିନି। 20,000 ଦେଲେ ଗଧଟେ ମିଳୁନି, ଗଧଟେ ଗୋଟେ ବିକ୍ରି ହଉନି 20,000 ଟଙ୍କାରେ, ଆପଣ ମଣିଷକୁ କିଣିବା ପାଇଁ ଆସିଗଲେଣି 1,000 ଟଙ୍କାରେ। ଭାଇମାନେ ଜାଗନ୍ତୁ, ସୁଧୁରି ଯାଆନ୍ତୁ। ନିଜେ ସମସ୍ତେ ଶିକ୍ଷିତ ହେଇଗଲେଣି, ଚେଷ୍ଟା କରନ୍ତୁ ନିଜେ ସବୁ କିଛି ଭାବି ଚିନ୍ତି ଭୋଟ ଦେବା। ପଇସା ଆଶାରେ କିମ୍ବା କୋଉ ପରିଚୟ ବ୍ୟକ୍ତିଙ୍କ ନାଁରେ ଭୋଟ ଦିଅନ୍ତୁ ନାହିଁ। ଏଇଟା ହିଁ ମୋର ଆଜିର କହିବାର ଥିଲା। ତ ଦୟାକରି ଭାଇ ଭଉଣୀ ମାନେ, ଯଦି ବି ଭୋଟ ଦଉଛନ୍ତି, ଶିକ୍ଷିତ ଲୋକ ଯାହାକୁ ଆପଣ ଭାବୁଛନ୍ତି, ଆଶା କରୁଛନ୍ତି ସେ କିଛି ଗୋଟେ ପରିବର୍ତ୍ତନ ଆଣିବ ଆମ ସମାଜ ପାଇଁ, ଆର୍ଥିକ ସାମାଜିକ ଶିକ୍ଷା ଏସବୁ ଉନ୍ନତି ପାଇଁ ଯେ କାମ କରିବ ବୋଲି ଭାବୁଛନ୍ତି, ସେମିତି ଜଣେ ଭଲ ବ୍ୟକ୍ତିକୁ ଆପଣ ଦିଅନ୍ତୁ। ଆମେ ସମସ୍ତେ ଯଦି ସଜାଗ ହେବା, ଆମ ଦେଶ ନିଶ୍ଚିତ ଭାବରେ ହସି ଉଠିବ। ଧନ୍ୟବାଦ।